ପାଟିରୁ ସରିଛି ପାଟିରୁ ସରିଛି ପାଟିରେ ସରିଛି ନା ଅଛି ଅଛି ଇଏ କ'ଣ ଏଇଟା ଇଏ କ'ଣ କ'ଣ ଏଠି ହଁ ମିଠା କିଏ ଖାଇବ ଏ ମିଠା ମାମା ଖାଇବ ତୁ ଖାଇବୁନି ତ ପାଟିରେ ଅଛି ହଁ ଦେଖି ଅଛି ଶୀଘ୍ର ଖା ଚୋବେଇକି ଦେଖ ଚୋବେଇକି ମାମା ମାମା କ'ଣ କହିଲେ ସରିଲା ପାଟିରୁ ସରିଲା ସରିଛି ସରିଲା କ'ଣ ସରିଲା କ'ଣ ହେଲା ସରିଲା ସରିଲା ଆଉ ମିଠା ତ ହଉ ଚୋବା ଭିତରକୁ ସବୁ ଦେବ ଚୋବା ଚକା ପକେଇବ ଚକା ପକେଇବ ସେଠି କାହିଁ ଲଗାଉଛୁ ଚୁପଚାପ ବସ ଚୋବା ସେମିତି କରନ୍ତିନି ସେ କହୁଛି ତା ଦେହରେ ମନା କରିଥିଲା ମରିବାକୁ ମାଡ଼ ହବ କିଏ ନାହିଁ ଡାକି ମାମା କ'ଣ ଲାଗିଛି ହଁ ଖାଇସାର କହିବୁ କୌଣସି ପାଦରେ ଲେଖା ହବ ଏବିସି ଏଇଠି ଥୁଆ ହେଇଛି ବାଡ଼ି ପାଦରେ ହାତ ମାରିବା ମନା କରିଥିଲି ନା ବଲ୍ କାହିଁ ଅଭିନୟଛି ତୁ ସେଠି ବ बढ़ाना था बिल्कुल लागना था तेरे सैला पाटिलु पाटिलु सरला हाँ सैटा मुझे पाटिलु सरला कि एने पाटिलु सरला सरिची अच्छी जाना बड़े वो जाना है आने बॉल आने मुझे भी मुँह पके बॉल खोज बॉल कहीं अभी नहीं थी तो बॉल के खेलिया मामा कोड रखी बॉल चुप जाने ଆସିଲୁ ଟିକେ ଆନେ ପାଟିରୁ ସରିଲା କି ପାଟିରୁ ସରିଛି ହଁ ଦେଖେ ପାଟିରୁ ସରିଲା କି ଅଛି
ସେଥିରେ କ'ଣ ଅଛି? ସେ କାଗଜରେ କ'ଣ ଅଛି? ଅଣ୍ଡା ଅଣ୍ଡା କୋଉଠି? ପାଟି ସରିଲା କି ମିଠା ପିଠା କରିଥିଲୁ ଆଉ ସବୁ ମିଶିକି ସରିଲା ଅଛି ଆଡ଼େ ସେପଟୁ ବା ପଡ଼ିଯିବୁ ପଛପଟିଆ ଆସେ ଆସୁନ ପାଟିରୁ ସରିଲା କି? ପାଟିରୁ ସରିଲା କେତେ ଅଛି? ନାହିଁ ପରା ଆଉ ମିଛ କଥା କହୁଛୁ। ଚାବି ପାଟିରେ ପଶିଲେ ନା ମାଡ଼ ହବନି। ଚାବି ଚାବି ତ ତଳ କରି ଦିଅ ଚାବି ଥୁଅ ଚାବି ଥୁଅ ଚାବି ତଳ କରି हाँ चल चल बोल हाँ बोल हाँ अरे अरे मैं बोल हाँ ले ଆଉ ଖାଇବୁ ଅଛି ହଁ ଆଚ୍ଛା